କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳରେ ଚଢ଼ାଉ କରି 4 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଜବତ କରିଛି। ତା ସହ ଅଭିଯୁକ୍ତ ସଞ୍ଜିତ ସେଠୀଠାରୁ ନଗଦ 40,000 ଟଙ୍କା ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଅନେକ ଦିନ ହେଲା ସଞ୍ଜିତ ବ୍ୟବସାୟ କରୁଥିଲା, ତେବେ ଅବକାରୀ ବିଭାଗ ଖବର ପାଇ ତା ଘରେ ଚଢ଼ାଉ କରି ସଞ୍ଜିତକୁ ଗିରଫ କରିବା ସହ ବ୍ରାଉନ୍ ସୁଗାର ଜବତ କରିଥିଲା। ଗିରଫ ଅଭିଯୁକ୍ତ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ନିଜେ ସେବନ କରିବା ସହ ସାମନ୍ତରାପୁର ଅଞ୍ଚଳରେ ବିକ୍ରି ମଧ୍ୟ କରିଥାଏ ବୋଲି ଅବକାରୀ ବିଭାଗ ଅଧିକାରୀ କହିଛନ୍ତି। ସନ୍ଧ୍ୟା ସମୟରେ ସେ ବାହାରେ ରଖିକି ଠିକ ତା ଘରକୁ ସେ ଜିନିଷ ନେଇକି ପହଞ୍ଚିଥିବା ସମୟରେ ସେ ରାସ୍ତା ଉପରେ ଆମେ ତାକୁ ଅଟକେଇକି ତା ପାଖରୁ 40 ଗ୍ରାମ ବ୍ରାଉନ୍ ସୁଗାର ଚଢ଼ଉ କରାଯାଇ 40 ଗ୍ରାମର ମୂଲ୍ୟ 4 ଲକ୍ଷ ହେବ। ଆଉ କ୍ୟାସ୍ ତାଠୁ 40,000 କ୍ୟାସ୍ ଜବତ କରାହେଇଛି।